ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼କଇଞ୍ଚି ପଞ୍ଚାୟତ ମଧୁବନ ମା ହିଙ୍ଗୁଳା ମନ୍ଦିର ପରିସରରେ ଆଜି ମଧୁବନ ମା ହିଙ୍ଗୁଳା ବରିଷ୍ଠ ନାଗରିକ ମଞ୍ଚର ତୃତୀୟ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଞ୍ଚର ସଭାପତି କୃଷ୍ଣଚନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଉପ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ, ମୁଖ୍ୟବକ୍ତା ଭାବେ ବିଶିଷ୍ଟ ଲେଖକ ତଥା ରସୁଲପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଓଡ଼ିଶା ପଞ୍ଚଶୋକ ସଂଗଠନର ସମ୍ପାଦକ ଡକ୍ଟର ପ୍ରସନ୍ନ କୁମାର ଦାସ, ସହ ସମ୍ପାଦକ ରାଜକିଶୋର ସାମନ୍ତରାୟ, ଯାଜପୁର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ପ୍ରବୋଧ କୁମାର ନାୟକ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିବା ସହ ବିଭିନ୍ନ ସ୍ଥାନରେ ବରିଷ୍ଠ ନାଗରିକମାନଙ୍କ ପାଇଁ ବିଶେଷ ସ୍ଥାନ ରହିବା ଜରୁରୀ ବୋଲି କହିଥିଲେ। ମଞ୍ଚର ସମ୍ପାଦକ ନଟବର ସେଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସରୋଜ କୁମାର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିବା ସହ ମାନପତ୍ରଗୁଡ଼ିକୁ ପାଠ କରିଥିଲେ। ବରିଷ୍ଠ ସଭ୍ୟ କୀର୍ତ୍ତନ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଶିଷ୍ଟ କବି ସ୍ୱର୍ଗତ ମାଧବ ଚନ୍ଦ୍ର ମିଶ୍ରଙ୍କ ପାଇଁ ପୁଅ ସୁଧାଂଶୁ ଭୂଷଣ ମିଶ୍ର, ସମାଜସେବୀ ଗୋପୀନାଥ ପତି ଓ ବନମାଳୀ ରଥ, ନାରୀନେତ୍ରୀ କୁଞ୍ଜଲତା ପଣ୍ଡା, ଗାୟକ କେଶବ ଚନ୍ଦ୍ର ପଣ୍ଡା, ସାମ୍ବାଦିକ ଅଞ୍ଜନ କୁମାର ପତିଙ୍କୁ ମଞ୍ଚ ପକ୍ଷରୁ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମା